ନମସ୍କାର, ମୋ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବୁଟ ଡାଲି ଲାଉର ଗୋଟେ ବଢ଼ିଆ ରେସିପିଟେ ଦେଖିବା। ତା ପାଇଁ ପ୍ରଥମେ ଗୋଟେ କଢ଼େଇ ବସେଇବା। କଢ଼େଇ ବସେଇକି ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ଦୁଇଟା ଶୁଖିଲା ଲଙ୍କା ପକାଇବା, ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଦେବା। ପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଲା ପତଲା କରି କାଟି ପକାଇବା ଓ ପିଆଜ ନାଲି ହେବା ଯାଏ ଏମିତି ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜଟା ଭଲରେ ଭାଜି ହେଇକି ଟିକେ ନରମ ହେଇଗଲାଣି। ଗୋଟେ ବଡ଼ ଲାଉ, ପାଖାପାଖି ଅଧ କେଜି ଭଳିଆ ହବ, ତାକୁ ମୁଁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରି ପତଲା ପତଲା କାଟି ନେଇ ଲାଉ ସବୁକୁ ପକାଇବା। ହାଫ୍ କପ୍ ବୁଟ ଡାଲି ପାଖାପାଖି ଘଣ୍ଟେ ପାଇଁ ମୁଁ ଧୋଇକି ବତୁରେଇ ଦେଇଥିଲି। ଏବେ ସେଇ ବୁଟ ଡାଲିକୁ ପକାଇବା ଛାଣିକି। ତା ସହିତ ଗୋଟେ ଟିସ୍ପୁନ୍ ହଳଦୀ, ଗୋଟେ ଟିସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଦେବା। ସବୁ ଯାକ ଭଲରେ ଗୋଳେଇକି ମିଶାଇ ଦେବା। ତାପରେ ଆକୁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଘୋଡ଼ଣୀ କାଢ଼ିକି ଲାଉଟାକୁ ଟିକେ ଚଲେଇ ଦେବା। ଲାଉରୁ ବହୁତ ପାଣି ବାହାରେ, ତ ପାଣିଟା ମରିକି ଟିକେ ସିଝିବା ଯାଏଁ ଭଲ ଭାବରେ କୁକ୍ କରିନେବା। ଦେଖିପାରୁଥିବେ, ଲାଉରୁ କେତେ ପାଣି ବାହାରିଲାଣି। ଏଇ ପାଣି ସବୁ ମରିବା ଯାଏ ଆମେ ଲାଉକୁ କୁକ୍ କରିବା। କିଛି ଟାଇମ୍ ଯାଏ କୁକ୍ କଲା ପରେ ଲାଉଟି ଆମର ଏଠି ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ତ ରେଡ଼ି ହେଇଗଲା ଆମର ଲାଉ ବୁଟ ଡାଲି ସନ୍ତୁଳା। ଏଥିରେ କିଛି ଭଜା ଜିରା ଗୁଣ୍ଡ ପକାଇବା ଆଉ ତାକୁ ଗରମ ଗରମ ସର୍ଭ କରିବା।